ଅର୍ଗସର ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଦର୍ଶକ ବନ୍ଧୁ, ଦେଶରେ ବର୍ତ୍ତମାନ କରୋନା ଗ୍ରାଫ ଉପର ମୁହାଁ ହୋଇଛି, ବଢୁଛି କରୋନା ସଂକ୍ରମଣ। ଆଉ ସବୁଠୁ ଚିନ୍ତା ବଢାଇଛି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଜିଲ୍ଲାକୁ, ବା ଛତିଶଗଡ଼ର ଛତିଶଗଡ଼କୁ ନେଇକି ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି ସିଏ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଏବଂ ୟା ଭିତରେ ସଂକ୍ରମଣକୁ ଦେଖି ବର୍ତ୍ତମାନ ଟେଷ୍ଟିଂ, ଟ୍ରେସିଂ, ସର୍ଭିଲାନ୍ସ ଇଏ ସବୁ ବଢ଼ାଇବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଯିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ, ଏବଂ ଯେଉଁଠୁ ବର୍ତ୍ତମାନ ବରଗଡ଼କୁ ଯିବା। ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷ, ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି କ'ଣ ରହିଛି? ନିଶ୍ଚିତ ରୂପେ ଚିନ୍ମୟୀ, ଯଦି ଆମେ ଦେଖିବା ଯେ କରୋନା ଯେଉଁ ସଂକ୍ରମଣର ହାର ରହିଛି, ଏବେ ତା'ର ଗ୍ରାଫଟା ଉପର ମୁହାଁ ହେଇଛି। ବିଗତ ପାଞ୍ଚ ଦିନର ଯଦି ଆମେ ଦେଖିବା କିଭଳି ସଂଖ୍ୟା ରହିଛି, ତାହେଲେ ଯେଉଁ 29 ମାର୍ଚ୍ଚରେ ହୋଇଥିଲା ପାଖାପାଖି 10,754 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିଲେ, ଏବଂ ସେ ଭିତରୁ 10,613 ଜଣ ରିକଭର ହୋଇଛନ୍ତି, ଏବଂ 42 ଜଣଙ୍କ ଏଥିରେ ମୃତ୍ୟୁ ମଧ୍ୟ ଘଟିଛି। 30 ମାର୍ଚ୍ଚରେ ଯଦି ଆମେ ଦେଖିବା ସେଥିରେ 34 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଏବଂ 31 ମାର୍ଚ୍ଚରେ 19 ଜଣ, ଏବଂ 1 ତାରିଖରେ 34 ଜଣ, ଏବଂ 2 ତାରିଖରେ ପୁଣି ଥରେ 31 ଜଣ। ତ ସର୍ବମୋଟ ଆମେ ଯଦି ଦେଖିବା ପାଖାପାଖି 10,872 ଜଣ ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି, ଏବଂ ଏଥିରୁ 10,613 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଯେଉଁ 42 ଜଣଙ୍କ ମୃତ୍ୟୁ ହୋଇଛି, ଏବଂ ଏବେ ଯେଉଁ ରେଟିଂ ରହିଛି 217 ଜଣ କେସ୍ ଏବେ ଆକ୍ଟିଭ ରହିଛି। ଯେଉଁ କେସ୍ ଗୁଡ଼ାକ ଆକ୍ଟିଭ ହେଲା ସେ ତା ପଛରେ ଯଦି ଦେଖିବା ଆମ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଛତିଶଗଡ଼ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ସେଠାରେ କରୋନା ସଂକ୍ରମଣ ବଢ଼ୁଛି, ତାକୁ ନେଇକି ଏବେ ଚିନ୍ତା ବଢ଼ି ଚାଲିଛି। ବରଗଡ଼ ଜିଲ୍ଲା ପ୍ରଶାସନର ଯଦି ଦେଖିବା ତା ପାଇଁ ଏକ ମୁଣ୍ଡବ୍ୟଥା ହୋଇଛି। କାରଣ ହେଉଛି ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ବରଗଡ଼ ଜିଲ୍ଲାର 3ଟି ଜାଗାରୁ ଛତିଶଗଡ଼ ସୀମାକୁ ଲାଗି ରହୁଛି। ଗୋଟିଏ ପଟରେ ରହିଲା ଭଟଲି ଅମାବନା ଏରିଆରୁ ସରିଆ ହେଇକି ରାୟଗଡ଼ ଲାଗୁଛି, ସେ ଅନ୍ୟପଟେ ଜଗଦଲପୁରରୁ ସରାଇପାଲିକୁ ଲାଗୁଛି ପଦମପୁର ଉପଖଣ୍ଡରୁ, ଏବଂ ଅନ୍ୟପଟେ ସହେଲା ହେଇକି ଲୁରାଚଟି ହେଇକି ଯେଉଁ ଲାଗୁଛି ଛତିଶଗଡ଼ ସୀମା ଲାଗୁଛି। ତ ଯେଉଁ ଛତିଶଗଡ଼ ସୀମା ରହିଛି ସେଠାରେ ତାଙ୍କର ଯେଉଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ସ୍କ୍ରିନିଂ କଥା କୁହନ୍ତୁ ବା ମାସ୍କ ଚେକିଂ କଥା କୁହନ୍ତୁ, ଯେଉଁଭଳି ଭାବରେ ଚେକିଂ କରିବା କଥା, ଯେଉଁମାନେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ବା ତାଙ୍କ ଯେଉଁ କୋଭିଡ୍ ରିପୋର୍ଟ ଯଦି କହିବା, ଯେଉଁ ସୀମା ସିଲ୍ କଥା କହିବା, ସେସବୁ କିଛି ହେଇପାରୁନି। ଯଦିଓ ଜିଲ୍ଲା ପ୍ରଶାସନ ସତର୍କ ରହିଛି, କିନ୍ତୁ ଛତିଶଗଡ଼ରେ ଏବେ ବି ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନେ କ୍ୟାମ୍ପ କରିକି ବସି ରହିଛନ୍ତି, କିନ୍ତୁ ଏଠାରେ ଯେଉଁ ଅଛି ଆମ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତ ଯାହା ସବୁ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଟେଷ୍ଟିଂ, ଟ୍ରେସିଂ, ସର୍ଭିଲାନ୍ସ ଇଏ ସବୁକୁ ଗୁରୁତ୍ୱ ଦିଆଯାଇଛି, ଏବଂ ଯେଉଁ କୋଭିଡ୍ ସେଣ୍ଟର ଗୁଡ଼ିକକୁ ସରକାର ବନ୍ଦ କରିଦେଇଥିଲେ, ବର୍ତ୍ତମାନ ପୁଣି ଥରେ ତାକୁ ଆକ୍ଟିଭ କରିଛନ୍ତି। କିନ୍ତୁ ୟା ଭିତରେ ସରକାରଙ୍କ କହିବା କଥା ଯେ ବର୍ତ୍ତମାନ ସୀମାକୁ ସିଲ୍ କରାଯାଇପାରିବ ନାହିଁ, ଏହା ସମ୍ଭବ ନୁହେଁ। ଯଦି ହୋଇପାରିବ, ଯେଉଁମାନେ ରହିଛନ୍ତି ଜନସାଧାରଣ ସେମାନେ କିଭଳି ସଚେତନ ହେବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ଇଏ ସବୁ ଜିନିଷ ପାଇଁ ସରକାର ଅନୁରୋଧ କରୁଛନ୍ତି, ବାରମ୍ବାର କହୁଛନ୍ତି। କିନ୍ତୁ ଆପଣ ଯେଉଁ ଜାଗାରେ ଅଛନ୍ତି, ଏବଂ ଆପଣଙ୍କ ବ୍ୟାକ୍ଗ୍ରାଉଣ୍ଡ ପଛପଟେ ଯେଉଁ ଚିତ୍ର ବି ସାମ୍ନାକୁ ଆସୁଛି, ସେଥିରେ ପୁରା ଦେଖିବାକୁ ମିଳୁଛି ଲୋକମାନେ କିଭଳି ଭାବରେ ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଛନ୍ତି, ନା ମାସ୍କ ପିନ୍ଧିଛନ୍ତି, ନା କୌଣସି ସାମାଜିକ ଦୂରତା ରହିଛି। ନିଶ୍ଚିତ ରୂପେ ଆମେ ଯେଉଁ ଜାଗାରେ ଅଛୁ ସେଇଆ ହେଉଛି ଯେଉଁ ଦୈନିକ ହାଟ ଯେଉଁ ରହିଛି, ସକାଳର ବଜାର ରହିଛି, ଆପଣ ଦେଖିପାରୁଥିଲେ କିଭଳି ଭାବରେ ଚିତ୍ର ରହିଛି। ଏଠାରେ ଲୋକ ଯେଉଁ ଅଛନ୍ତି ପନିପରିବା କିଣିବାକୁ ଆସୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ତ ସେ ମାସ୍କ କାହିଁ ପିନ୍ଧୁନାହାନ୍ତି? ନାଇଁ ମାସ୍କ ଅଛି, ଏଇଟା କିଣୁଥିଲି ବୋଲି କିଣି ଡ୍ୟୁଟି ଯାଇଥିଲେ ଶୁଣୁଥିଲେ, ଯେଉଁ କହୁଛନ୍ତି ପକେଟରେ ଧରିକି ବୁଲୁଛନ୍ତି, କିଛି ଲୋକ ଅଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ଆଉ କିଛି ଲୋକ ପିନ୍ଧୁନାହାନ୍ତି। କ'ଣ କହିବା ଆଜ୍ଞା, ଯେହେତୁ କରୋନା ସଂକ୍ରମଣ ବଢ଼ିଛି ଏବେ, ତ ଆପଣ ମାସ୍କ ପିନ୍ଧୁଛନ୍ତି, ବାକି ଲୋକଙ୍କୁ କିପରି ସଚେତନ ହେଉଛନ୍ତି ନା ନାହିଁ? ନାଇଁ ଶୁଣନ୍ତୁ, ସବୁଆଡ଼େ ସଂକ୍ରମଣ ବଢ଼ି ଚାଲିଛି, ଆଉ ସମସ୍ତେ ମାସ୍କ ପିନ୍ଧିବା ଦରକାର, ଆଉ ନହେଲେ ତାଙ୍କ ସମସ୍ତଙ୍କର ଅସୁବିଧା ହେବ। ଶୁଣୁଥିଲେ ପ୍ରତିକ୍ରିୟା ରଖୁଥିଲେ ଯେ ମାସ୍କ ପିନ୍ଧିବା ଜରୁରୀ ରହିଛି, କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ ରହିଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ରଖିବା, ସାର୍ କ'ଣ କହିବେ, କରୋନା ଗ୍ରାଫ ଏବେ ଉପର ମୁହାଁ ହେଲାଣି, ଆପଣ ମାସ୍କ ପିନ୍ଧିଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ସେମାନେ ସଚେତନ ହେଉନାହାନ୍ତି। ନା ଏଇଟା ତ ଆଜ୍ଞା ନିଜେ ନିଜେ ଆଜ୍ଞା ସମସ୍ତେ ଆମର ଲୋକମାନେ ନିଜେ ନିଜେ ସଚେତନ ହେବାର କଥା, ସଚେତନ ନହେଲେ ଆଜ୍ଞା ବହୁତ ଏଇଟା ପ୍ରଭାବ ପଡ଼ିବ ଏଇଟା ଏଇଥର ଉପରେ, ଏଥିପାଇଁ ନିଜେ ନିଜେ ଜାଗୃତ ନହେଲେ ଏଇଥର କିଛି ହାର ନାହିଁ ଆଜ୍ଞା। ସରକାର କହୁଛନ୍ତି ଯେ ସବୁବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଲୋକ ଅମାନିଆ ହେଉଛନ୍ତି, କାହିଁକି ଲୋକଙ୍କ ମନ ଭିତରୁ ଡରଟା ହଟିଯାଇଛି?
ନା ନା ଲୋକମାନଙ୍କୁ ତ ଡର ମାନେ ନିଜେ ନିଜେ ଆଜ୍ଞା ସେମାନେ ଅବହେଳା ହେଉଛନ୍ତି ଅବହେଳା ନିଜେ ନିଜେ ଅବହେଳିତ ହେଉଛନ୍ତି ନିଶ୍ଚିତ ଭାବରେ ମନୀଷ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ଯେ ବାସ୍ତବିକ ଭାବରେ ସରକାର ବାରମ୍ବାର ଜନସାଧାରଣଙ୍କୁ ଅପିଲ କରୁଛନ୍ତି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ ହାତକୁ ସାନିଟାଇଜ୍ କରନ୍ତୁ ବାରମ୍ବାର ଏବଂ ଯେଉଁ ସାମାଜିକ ଦୂରତା ବଜାୟ ରଖନ୍ତୁ କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ସଚେତନ ନାହାନ୍ତି ଯାହାଫଳରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ବରଗଡ଼ରୁ ମନୀଷ ମଧ୍ୟ ଯୋଡ଼ି ହୋଇଥିଲେ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବର୍ତ୍ତମାନ ଝାରସୁଗୁଡ଼ାକୁ ଯିବା ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ର ବର୍ତ୍ତମାନ ଝାରସୁଗୁଡ଼ାରେ କରୋନା ସ୍ଥିତି କ'ଣ ରହିଛି କାରଣ ଆମେ ଗତକାଲି ମଧ୍ୟ ଜାଣିଥିଲେ ଯେ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି ଯାହାଫଳରେ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରାଯାଇଛି ଯେହେତୁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି ସେଠି ସଂକ୍ରମଣ ବଢ଼ୁଛି ବର୍ତ୍ତମାନ ସ୍ଥିତି କ'ଣ ଦେଖନ୍ତୁ ଚିନ୍ମୟ ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ କିଭଳି ତାମାନେ ଓଡ଼ିଶା ଛତିଶଗଡ଼ ବୋର୍ଡର କନକତୁରାରେ ସ୍ଥିତି ଅଛି ଯେହେତୁ ଖୋଲମ ଖୋଲା ତାମାନେ ଛତିଶଗଡ଼ ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି ତ ଗୋଟେ ଚିନ୍ତାଜନକ ସ୍ଥିତି ଥିଲା ସେଠି ଚିତ୍ର ହେଲେ ଦେଖିଥିଲୁ କିନ୍ତୁ ଗତକାଲି ସନ୍ଧ୍ୟାରେ ଝାରସୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ କନକତୁରାକୁ ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଥିଲା ଏବଂ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି କନକତୁରାରେ ଗୋଟେ ସର୍ଭେଲାନ୍ସ ପାଇଁ ଗୋଟେ ଟିମ୍ ରଖାଯାଇଛି ଯିଏ ବି ଓଡ଼ିଶା ଭିତରକୁ ପ୍ରବେଶ କରୁଛି କିମ୍ବା ଯାଉଛି ତାର ତଥ୍ୟ ରଖାଯାଉଛି ତାଙ୍କର ଥର୍ମାଲ୍ ସ୍କ୍ରିନ୍ କରାଯାଉଛି ଏବଂ ଯେହେତୁ ଛତିଶଗଡ଼ରେ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଗତକାଲି 4178 ପଜିଟିଭ କୋଭିଡ୍ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ସୁଦ୍ଧା 31,858 କୋଭିଡ୍ ପଜିଟିଭ ଆକ୍ଟିଭ କୋଭିଡ୍ ପଜିଟିଭ ଅଛନ୍ତି ଏବଂ ଯେହେତୁ ଛତିଶଗଡ଼ରେ ହୋଇକରି କରୋନା ବଢ଼ୁଛି ତ ଦୁର୍ଗ ଏବଂ ରାୟପୁର ଜିଲ୍ଲା ଚିନ୍ତା ବଢ଼ାଇ ଦେଇଛି ଏବଂ ଦୁର୍ଗକୁ ଆସନ୍ତା 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକ୍ଡାଉନ୍ କରାଯିବ ଏବଂ ଯେହେତୁ ଛତିଶଗଡ଼ରେ ଦୈନିକ 4,000+ କୋଭିଡ୍ ପଜିଟିଭ ବାହାରୁଛନ୍ତି ତ ଛତିଶଗଡ଼କୁ ସଂଲଗ୍ନ ଓଡ଼ିଶାର 7ଟି ଜିଲ୍ଲା ବର୍ତ୍ତମାନ ଗୋଟେ ହଟ୍ ଜୋନ୍ରେ ଅଛି ସେ ଭିତରୁ ଝାରସୁଡ଼ା ମଧ୍ୟ ଅନ୍ୟତମ ଏବଂ ସେଥିପାଇଁ ଝାରସୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଯେଉଁ ସାପ୍ତାହିକ ହାଟ ଅଛି ଆସନ୍ତା 3 ସପ୍ତାହ ପାଇଁ ବନ୍ଦ ପାଇଁ ନିଷ୍ପତ୍ତି ନେଇଯାଇଥିଲା ବର୍ତ୍ତମାନ ଆମେ ଅଛୁ ଝାରସୁଡ଼ା ଡେଲି ମାର୍କେଟରେ ଏଠି ଶହ ଶହ ବେପାରୀ ଅଛନ୍ତି ଆଜି ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା ତ ଡେଲି ମାର୍କେଟର ସଭାପତି ଅଛନ୍ତି ସକିଲ ଭାଇ ଆସନ୍ତୁ ସିଧାସଳଖ କଥା ହେବା ଆଜ୍ଞା ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ସହିତ ଆଲୋଚନା କରାଗଲା ଆପଣମାନଙ୍କୁ କ'ଣ କହିଛନ୍ତି ଆଉ ଆପଣ କ'ଣ ଯିବା ଆମକେ କହିଲେ କଲେକ୍ଟର ସାର୍ ମ୍ୟୁନିସିପାଲିଟିର ଲୋକ ଆସିଥିଲେ କହିଲେ କି ବନ୍ଦ କରିବେ ତ ଆମେ କହିଲୁ ଆଜ୍ଞା ଆମକେ କେତେ ଟାଇମ୍ ଦିଅନ୍ତୁ ଟାଇମ୍ ଦେଲେ ଆପଣଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଡିଷ୍ଟାନ୍ସ କରି କରି ବସିବା ତ ସେମାନେ କହିଲେ ଠିକ୍ ଅଛି ସକାଳେ 6ଟା 7ଟା ବେଳେ ଆପଣଙ୍କର ହୋଲସେଲ୍ ମାର୍କେଟଟା ଖୋଲନ୍ତୁ ତାପରେ ରିଟେଲ୍ ଯେନ୍ ମାର୍କେଟ୍ ଅଛି ସେଟା ସବୁ ଚାରିଆଡ଼େ ବାଟି ଦିଅନ୍ତୁ ହେଲେ ଆମେ ସେମିତି କରିବା ଆର୍ କ'ଣ କରିବା ଆର୍ ସେ ଆର ବର୍ଷ ଯେନ୍ ମାରାମାରୀ ହେଇଥିଲା ସେ ଟାଇମ୍ରେ ବି କଲେକ୍ଟର ସାର୍ କହିଥିଲେ 2,000 ଟଙ୍କା ମିଲବାର୍ କଥା ସମସ୍ତେକେ ଯେତେ ପରିବାବାଲା ଯେତିକି ଦୋକାନବାଲା ସେ ଅଧା ଲୋକକେ ମିଲିଛେ ଅଧା ଲୋକକେ ପରିବାବାଲାକେ ତ କହିଥିଲେ 2,000 ଟଙ୍କା କାହିଁକି ମିଲିନି ପଜିଟିଭ ସଂଖ୍ୟା ହେଲେ ହୁ ବଢ଼ୁଛି ତ ଗୋଟେ ଚିନ୍ତା ବଢ଼ଉଛି ତ କଲେକ୍ଟର ହେଲେ ଗୋଟେ ସବୁ ଲୋକ କହୁଛନ୍ତି ଜିଲ୍ଲାବାସୀଙ୍କୁ ଯେ ପ୍ରଶାସନକୁ ସହଯୋଗ କରିବା ପାଇଁ ଏବଂ ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ ତ ଆପଣ ଯେଉଁ ବେପାରୀ ସଂଘ ଅଛନ୍ତି ଆପଣ ପ୍ରଶାସନକୁ କେତେ ଦୂର ସହଯୋଗ କରିବା ପାଇଁ ତତ୍ପର ଅଛନ୍ତି ଆମେ ପୁରା ଆମର ପୁରା ସହଯୋଗ ଅଛେ କାହିଁକି ସେଇଟା ମାରାମାରିରେ ଆମେ ତ ସମସ୍ତେ ସହଯୋଗ କଲେ ହିଁ ଆମେ ବଞ୍ଚିବୁ ନହେଲେ ଆମେ ତ ସମସ୍ତେ ଇଏ ହେମୁ ନା ତ ଏଇଟା ଆମେ ତ ପୁରା ପ୍ରଶାସନକେ ଫୁଲ୍ ସପୋର୍ଟ ଅଛି ଲେକିନ୍ ଆମର ଗୋଟେ ଟାଇମିଂ ଦେଇଦେଲେ ଆମେ ସେଇ ଟାଇମ୍ରେ ଖୋଲିବା ଆର୍ କ'ଣ କରିବା ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମାସ୍କ ମେଣ୍ଟେନ୍ କରିବା ଆମର ଗୋଟେ ଟାଇମିଂ ହିସାବରେ ଖୋଲିବା ବନ୍ଦ କରିବା ନିଶ୍ଚିତ ଭାବେ ଚିନ୍ମୟୀ ଇଏ ଥିଲେ ଡେଲି ମାର୍କେଟର ସଭାପତି ସକିଲ ଭାଇ ତାଙ୍କର କହିବା କଥା ହେଉଛି ସେମାନେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ 86ଟି ଡେଲି ୱିକିଲି ମାର୍କେଟ ଅଛି ତାକୁ ବନ୍ଦ ପାଇଁ ଆସନ୍ତା 3 ସପ୍ତାହ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଯାଇଛି ଏବଂ କଲେକ୍ଟର ସବୁବେଳେ ଗୋଟେ ଅପିଲ୍ କରୁଛନ୍ତି ଯେହେତୁ ଝାରସୁଗୁଡ଼ା ଗୋଟେ ସେନ୍ସିଟିଭ୍ ଜିଲ୍ଲା ଏଠି ଏୟାରପୋର୍ଟ ଅଛି 3 ରେଲୱେ ଜଙ୍କସନ୍ ଅଛି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡର୍ କନକତୁରା ଅଛି ତ ନିଶ୍ଚିତ ଭାବେ ଗୋଟେ ସେନ୍ସିଟିଭ୍ ଜୋନ୍ ରହିଛି ତ ଜିଲ୍ଲାବାସୀ ହେଲେ ପ୍ରଶାସନକୁ ସହଯୋଗ କରିବା ପାଇଁ ସେ ଅପିଲ୍ କରିଛନ୍ତି ନିଶ୍ଚିତ ଭାବରେ ସୁରେନ୍ଦ୍ର ଯେଉଁ କଥା ବର୍ତ୍ତମାନ ଝାରସୁଗୁଡ଼ାବାସୀ ବୁଝୁଛନ୍ତି ଏବଂ ବ୍ୟବସାୟୀ ସଂଘ କାରଣ ଯେଉଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯଦି ଡେଲି ମାର୍କେଟକୁ ବନ୍ଦ କରାଯାଏ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଡିଷ୍ଟାନ୍ସ ରହିବ ଏବଂ ଇଏ ଯେଉଁ ଚେନ୍ ଲାଗିଛି ବା ଯେଉଁ ଚେନ୍କୁ ବ୍ରେକ୍ କରାଯାଇପାରିବ ସଂକ୍ରମିତକୁ ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ାରୁ ଆମ ସହିତ ସୁରେନ୍ଦ୍ର ବାରିକ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବର୍ତ୍ତମାନ ଯିବା ମାଲକାନଗିରିକୁ ଏବଂ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିକ୍ରମ ଆମ ପ୍ରତିନିଧି ବିକ୍ରମ ବର୍ତ୍ତମାନ ମାଲକାନଗିରିର ସ୍ଥିତି କ'ଣ
ହଁ ତିନିମୟ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ମାଲକାନଗିରିରେ, ସେଇ ଛତିଶଗଡ଼କୁ ଭୟ କରି ଯେତେବେଳେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା 23 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କରୋନା କଟକଣା ପୁଣି ମାଲକାନଗିରିରୁ ଫେରିଛି। ସେଇ ମାସ୍କ ଚେକିଂ ହେବ, ସେଇ ସାନିଟାଇଜର ବ୍ୟବହାର ପାଇଁ ଦୋକାନୀମାନଙ୍କୁ କୁହାଯିବ, ଏଭଳି ବିଭିନ୍ନ ପ୍ରକାର ନିୟମ କରାଯାଇଛି। ଆପଣ ଆମେ ଅଛୁ ଯେଉଁ ବାଲିମେଳା ମାଲକାନଗିରି ଜିଲ୍ଲାର ବାଲିମେଳା ମାର୍କେଟରେ ଅଛୁ, ଆପଣ ସିଧାସଳଖ ଦେଖିପାରୁଥିବେ ଏଠାରେ ପୋଲିସ ତାଙ୍କ ଚେକିଂ ଆରମ୍ଭ କରିଦେଇଛି। ତା ସହିତ ଯଦି କହିବା ଯେଉଁ ବେପାରୀମାନଙ୍କୁ ସିଧାସଳଖ କୁହାଯାଇଛି, ବେପାରୀ ନିଜେ ମାସ୍କ ପିନ୍ଧିବା ସହିତ ତାଙ୍କ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିବେ। ତା ସହିତ ଯଦି ସେ ନିୟମରେ ଖିଲାପ କରାଯାଉଛି, ଦୋକାନକୁ ସିଲ୍ କରାଯିବା ସହ 500 ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତିନିମୟ ଗୋଟେ ଦେଖିବା, ଯଦି କହିବା ଯେ ଛତିଶଗଡ଼ର ଘଟଣା କହିବା, ମାଲକାନଗିରି ଜିଲ୍ଲାକୁ ସଂଲଗ୍ନ ଛତିଶଗଡ଼ର ଯେଉଁ ସୁକୁମା ଜିଲ୍ଲା ଅଛି, ସେଠାରେ କରୋନା ସ୍ଥିତି ଗମ୍ଭୀର ଅଛି, ସୀମାକୁ ସିଲ୍ କରାଯାଇଛି। କିନ୍ତୁ ଯଦି କହିବା ଯେଉଁ ନାଇଟ୍ କର୍ଫ୍ୟୁ ପରେ ଯେଉଁ ଏଇ ଯେଉଁ କରୋନା କଟକଣା ହେଇଛି, କରୋନା କହି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଯେ ଯଦି କରୋନାକୁ ଏଭଳି ଭାବରେ ଯଦି କଟକଣା ଆଗରୁ କରା ନଯିବ ତାହେଲେ ଭୟାବହ ଦେଖାଯିବ। ତିନିମୟ ତେବେ ଲୋକମାନେ କେତେ ସଚେତନ ଅଛନ୍ତି ବିକ୍ରମ? ତିନିମୟ ଯଦି କହିବା ଦେଖନ୍ତୁ, ଆଜି ସକାଳୁ ପୋଲିସ ତାର ଚେକିଂ, ପୋଲିସ ଆଉ ଯୋଉ NSC ର କର୍ମଚାରୀ ଅଛନ୍ତି, ମାସ୍କ ଚେକିଂ ସହିତ ଫାଇନ୍ ଆଦାୟ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଯଦି କହିବା ସକାଳୁ ପାଖାପାଖି 50 ରୁ 100 ଜଣଙ୍କର ଫାଇନ୍ ଏଠାରେ ଆଦାୟ କରାଯାଇଛି। କିନ୍ତୁ କହିବା ଯଦି ଲୋକମାନେ ଏଠାରୁ ଏଇ ଜିନିଷକୁ ଗ୍ରହଣ କରିବାକୁ ବର୍ତ୍ତମାନ ସୁଦ୍ଧା ନାରାଜ ଅଛନ୍ତି, କାଲି ଯଦି କହିବା ଜିଲ୍ଲା ସାରା ମାଇକ୍ ଯୋଗେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଆପଣମାନେ ମାସ୍କ ପିନ୍ଧି ନିଜ ନିଜର କର୍ମକ୍ଷେତ୍ରକୁ ବାହାରନ୍ତୁ ବା ଯାହା ଯିବା କଥା ମାସ୍କ ପିନ୍ଧି ଯାଆନ୍ତୁ, କିନ୍ତୁ ଲୋକମାନେ ଏହାକୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ଯଦି କହିବା ଆଜି ସକାଳୁ ପୋଲିସ ଯେଉଁ ଭାବରେ ଯୋଉ କଟକଣା ଯୋଉ ଜିଲ୍ଲା ପ୍ରଶାସନ ଜାରି କରିଥିଲା, ତାପରେ ପୋଲିସ ଚେକିଂ ଆରମ୍ଭ କରିଥିଲା, ଯଦି ଦେଖିବା ପାଖାପାଖି 50 ରୁ 100 ଜଣ ବର୍ତ୍ତମାନ ସକାଳ 6 ରୁ ଏଇ ଯୋଉ ଏଇ ସମୟ ଭିତରେ ପାଖାପାଖି 50 ରୁ 100 ଜଣଙ୍କୁ ଫାଇନ୍ କଟାଯାଇ ସାରିଲାଣି, କେବଳ ଯେ ବାଲିମେଳା ସହର କଥା ମାଲକାନଗିରି ଜିଲ୍ଲାର, କିନ୍ତୁ ଲୋକମାନେ ଏହାକୁ ଗ୍ରହଣ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନାରାଜ ଅଛନ୍ତି। ନିଶ୍ଚିନ୍ତ ଭାବରେ ବିକ୍ରମ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ହୋଇଛି ଯେ ସଂକ୍ରମଣ ବଢ଼ୁଥିବାରୁ ବର୍ତ୍ତମାନ ଯେଉଁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ଯେଉଁ ଟେଷ୍ଟିଂ ସର୍ଭିଲାନ୍ସ ଇଏ ସବୁକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି, ୟାକୁ କିଭଳି ଦେଖୁଛନ୍ତି? କିଭଳି ଭାବରେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ, କିଭଳି ଚାଲିଛି ଟେଷ୍ଟିଂ, କିଭଳି ହେଉଛି? ଦେଖନ୍ତୁ ଛତିଶଗଡ଼ର ଯୋଉ ସୀମାନ୍ତ ଅଛି, ଓଡ଼ିଶାର ସୀମାନ୍ତ ଛତିଶଗଡ଼ର ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ସୁକୁମା ଜିଲ୍ଲା ଅଛି, ସେଠି ତ କରୋନା ସ୍ଥିତି ପୁରା ଗମ୍ଭୀର ଅଛି। ସରକାର ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତା ପ୍ରତି ତତ୍ପର ଅଛି ଯେ ଯୋଉ କଣ୍ଟାକ୍ଟ ଟେଷ୍ଟିଂ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ କୌଣସି ଆକ୍ଟିଭ କେସ୍ ନାହିଁ। ତ ସେଥିପାଇଁ ମାଲକାନଗିରି ଜିଲ୍ଲାପାଳ ଯୋଉ ଛତିଶଗଡ଼ ପରିସ୍ଥିତିକୁ ନେଇ କୌଣସି ଯଦି ଆଗକୁ ଭୟାବହ ଦେଖାଯିବ ତାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ସେଥିପାଇଁ ଆମ ସହିତ ଅଛନ୍ତି ଯୋଉ ବାଲିମେଳା NSC କାଦିନ ଭାଇ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ କଣ କହିବେ, କିଭଳି ଚାଲିଛି ଯୋଉ କରୋନା କଟକଣା କିଭଳି ଚାଲିଛି? ଲୋକଙ୍କୁ ସଚେତନ କରାହଉଛି, ମାସ୍କ ଚେକିଂ ଚାଲିଛି, ବେପାରୀ ବନ୍ଧୁମାନଙ୍କ ସହିତ ଆଲୋଚନା ଚାଲିଛି, ସମସ୍ତଙ୍କ ସହଯୋଗରେ ଏଇଟାକୁ ଚାଲିଛି। ନିହାତି କହିବା ତିନି ଭାଇ, ସେ ସମସ୍ତଙ୍କ ସହଯୋଗ ଜିଲ୍ଲା ପ୍ରଶାସନ ଲୋଡ଼ିଛି ଯେ ଲୋକମାନେ ଯେଉଁଭଳି ପୂର୍ବରୁ ଯୋଉ କରୋନା କଟକଣାକୁ ଯେଭଳି ଭାବରେ ଲୋକମାନେ ଗ୍ରହଣ କରିଥିଲେ, ଏବେ ଯୋଉ କରୋନା କଟକଣା ଲାଗୁ ହେଇଛି ତାକୁ ମଧ୍ୟ ଲୋକମାନେ ଗ୍ରହଣ କରନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅପିଲ କରୁଛି। ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବିକ୍ରମ ଥିଲେ ଆମ ପ୍ରତିନିଧି ମାଲକାନଗିରିରୁ, ଯିଏକି ଆମକୁ ମାଲକାନଗିରିର ଏକ ସାପ୍ତାହିକ ହାଟ ଯୋଉଠି ବଜାର ରହିଛି ସେଠୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଖୁବ୍ ସୁନ୍ଦର ଦୃଶ୍ୟ ଥିଲା ଯେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି, ପୋଲିସ ପ୍ରଶାସନ କଡ଼ା ଚେକିଂ କରୁଛି, ଏବଂ ୟା ଭିତରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ବ୍ୟବସାୟୀମାନେ ସେମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ପରସ୍ପର ଭିତରେ ରହିଛି। ଲୋକମାନେ ମଧ୍ୟ ଯେଉଁମାନେ ମାର୍କେଟକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମାଲକାନଗିରିରେ ଆକ୍ଟିଭ କେସ୍ ନାହିଁ କିନ୍ତୁ ହୁଏତ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଆଗକୁ ପରିସ୍ଥିତି ଗମ୍ଭୀର ନ ହୁଏ ସେଥିପାଇଁ ବର୍ତ୍ତମାନ ଠାରୁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି, ଏବଂ ଆଶା କରାଯାଉଛି ହୁଏତ ସ୍ଥିତିକୁ ମଧ୍ୟ ସମ୍ଭାଳିକ ବା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିବ ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ମାଲକାନଗିରିରୁ ବିକ୍ରମ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସୁନ୍ଦରଗଡ଼କୁ ଯିବା, ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ଆମ ସହିତ ଯୋଡ଼ି ହୋଇଛନ୍ତି। ସାଗର, ସୁନ୍ଦରଗଡ଼ରୁ ଚିତ୍ର କ'ଣ ଆସୁଛି, କରୋନା ସ୍ଥିତି କିଭଳି ରହିଛି? ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ମଧ୍ୟ ବଢ଼ିବାକୁ ଲାଗିଛି, ଯେହେତୁ ସୁନ୍ଦରଗଡ଼ର ତିନିଟି ବ୍ଲକରେ ବର୍ତ୍ତମାନ କଡ଼ାକଡ଼ି କୋଭିଡ କଟକଣାକୁ ପାଳନ କରାଯାଉଛି। କାରଣ ସୁନ୍ଦରଗଡ଼ର ତିନୋଟି ବ୍ଲକ, ହେମଗିରି, ଲେପ୍ରିପଡ଼ା ଏବଂ ବାଲିଶଙ୍କରା, ତିନୋଟି ବ୍ଲକରୁ ପାଖାପାଖି ଅଧିକାଂଶ ଲୋକ ଛତିଶଗଡ଼କୁ ଯାତାୟତ କରନ୍ତି, ବିଭିନ୍ନ କାମ ରହିଥାଏ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ତିନୋଟି ବ୍ଲକରେ
ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଛି। ଯଦି ଛତିଶଗଡ଼ରୁ କେହି ବ୍ୟକ୍ତି ଯଦି ଆସି ସୁନ୍ଦରଗଡ଼ ଅଞ୍ଚଳରେ ଯଦି କେହି ଅସୁସ୍ଥ ହୋଇଯାଆନ୍ତି ତାଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଟେଷ୍ଟ କରାଯାଉଛି ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ସୁନ୍ଦରଗଡ଼ ସହରରେ ମଧ୍ୟ ପୋଲିସର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କୋଭିଡ୍ କଟକଣା ଏବଂ କୋଭିଡ୍ର ଯେଉଁ ନିୟମାବଳୀ ରହିଛି ତାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡରେ। ଏହି ଅଞ୍ଚଳରେ ସବୁଦିନ ଅନେକ ଭିଡ଼ ରହିଥାଏ କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଲୋକେ ଏଠାକୁ ଆସିବା କମ୍ କରିଛନ୍ତି ଏବଂ ଏକ ପ୍ରକାର ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖାଯାଇଛି। ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ସୁନ୍ଦରଗଡ଼ରେ ଛତିଶଗଡ଼କୁ ଲାଗିକି ରହିଛି ଏବଂ ଛତିଶଗଡ଼ରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଆସିଛି ଯୋଉଟାକି ଶୀଘ୍ର ବ୍ୟାପୁଛି ଏବଂ କରୋନାକୁ ନେଇକି ବର୍ତ୍ତମାନ ପୁଣି ଥରେ ଭୟ ଆରମ୍ଭ ହେଲାଣି। ଲୋକେ କେତେ ଦୂର ସଚେତନ ଅଛନ୍ତି? ଅଜିତ ଦ୍ୱିବେଦୀ, ସୁନ୍ଦରଗଡ଼ ବାସିନ୍ଦା। ଏଠିକା ପ୍ରଶାସନ ବହୁତ ତତ୍ପର। ଆମର ସବ୍ କଲେକ୍ଟର ମହୋଦୟ ଅଭିମନ୍ୟୁ ବେହେରା ଗୋଟେ ଆମ କଲେକ୍ଟର ମହୋଦୟ କହି ତାଙ୍କୁ ଗୋଟେ ନିୟମ ପାସ୍ କରାଇଛନ୍ତି। ଆମ ସୁନ୍ଦରଗଡ଼ରେ 31 March 31st ମାସ୍କ ଚେକିଂ ଜୋରଦାର ଚାଲିଲାଣି ଲୋକଙ୍କୁ ସଚେତନ କରିବା ପାଇଁ। ଆଉ ଏଇ ସଚେତନତା ପୋଲିସ ମାନେ ବି ତାଙ୍କର ଚାରିଆଡ଼େ ଆନାଉନ୍ସିଂ କରିକି କରିଛନ୍ତି। ଆଉ ଯେ ସମସ୍ତେ ସାମାଜିକ ଦୂରତା ବଜାଇ ରଖ, ମାସ୍କ ପିନ୍ଧ, ମାସ୍କ ଯଦି ନ ପିନ୍ଧିଲେ ଆମର ଏବେ ସୁନ୍ଦରଗଡ଼ରେ ଚାଲାଣ କାଟିବା ଆରମ୍ଭ କରିଲେ, ଯୋଉଟାକି ପଇସାଟା ଇମ୍ପୋର୍ଟେଣ୍ଟ ନୁହଁ। ଲୋକଙ୍କୁ ସଚେତନ କରିବାଟା ଇମ୍ପୋର୍ଟେଣ୍ଟ। ଯୋଉମାନେ ପିନ୍ଧୁନାହାନ୍ତି 1000 ଫାଇନ୍ ହେଲେ ସେମାନେ ନିଶ୍ଚୟ ପିନ୍ଧିବେ। ଆଉ ଭଗବାନ କରୁ ଯେତେ ଶୀଘ୍ର ହଉ ଏଇ କରୋନାଟା ପଳେଇ ଯାଉ, ତୃତୀୟ ଷ୍ଟ୍ରେନ୍ ଭଗବାନ ନ କରୁ ତୃତୀୟ ଥାର୍ଡ଼ର କିଛି ଆସୁ, ଏଇ ଦ୍ୱିତୀୟରେ ହିଁ ସରିଯାଉ। ଛତିଶଗଡ଼ ଯେହେତୁ ଆମ ପାଖରେ ଅଛି ସେଥିପାଇଁ ଆମକୁ ଆଉ ଟିକେ ସଜାଗ ରହିବା ପାଇଁ ପଡ଼ିବ। ଆମର ଏଇ ଆଖରେ ପାଖରେ ସୁନ୍ଦରଗଡ଼ ସହରରେ ସମସ୍ତେ ଧୀରେ ଧୀରେ ସଚେତନ, ଆଗରୁ ବି ସଚେତନ ଥିଲେ, କେହି ଜାଣିନଥିଲେ କି ସେକେଣ୍ଡ ଟର୍ଣ୍ଣଟା ଆସିଛି ବୋଲି। ଠିକ ଏଇଟା ଆସିବା ଭିତରେ ଲୋକମାନେ ସଜାଗ ହେଲେଣି ଆଉ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାଇ ରଖିଛନ୍ତି ଆଉ ସାନିଟାଇଜର ବି ୟୁଜ୍ କରୁଛନ୍ତି। ଦେଖନ୍ତୁ ଯାହା କହୁଥିଲେ କି ସୁନ୍ଦରଗଡ଼ରେ ବର୍ତ୍ତମାନ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ କୋଭିଡ୍ର ଯେଉଁ କଟକଣା ରହିଛି 200 ଜଣଙ୍କ ଠାରୁ ଅଧିକ ଜଣଙ୍କୁ ଗ୍ୟାଦରିଂ ହେବା ପାଇଁ ଦିଆଯାଉ ନାହିଁ କି ଶ୍ରାଦ୍ଧକ୍ରିୟା ହେଲେ 50 ଜଣଙ୍କର ଯେଉଁ ଗ୍ୟାଦରିଂ ହେବାର ଯେଉଁ ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକରେ ମାସ୍କ ପିନ୍ଧିବାକୁ ନେଇ ଚେକିଂ ଆରମ୍ଭ କରାଯାଇଛି ଏବଂ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଇଏ ସବୁ କିଭଳି ରହିଛି? ଆକ୍ଟିଭ କେସ୍ ରହିଥିଲା କିନ୍ତୁ ତାର ପୂର୍ବ ଦିନ 31 ରହିଥିଲା, ତେଣୁ ନିଶ୍ଚିତ ଭାବରେ ଦିନକ ମଧ୍ୟରେ ଡବଲ ହେଇଯାଇଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଆଖି ଆଗରେ ରଖିକି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି ଏବଂ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଯାଉଛି। ବିଶେଷ କରି ଯେଉଁ 3 ବ୍ଲକ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ହେଲ୍ଦି, ଲେପ୍ରିପଡ଼ା ଏବଂ ବାଲିଶଙ୍କର, ଏହି 3 ବ୍ଲକରେ ବ୍ୟାପକ ଯେଉଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। କାରଣ ଯେ ଛତିଶଗଡ଼ ଅଞ୍ଚଳରୁ ଯେଉଁ ବ୍ୟକ୍ତିମାନେ ବିଭିନ୍ନ କାମରେ ଯାଇଥିଲେ କି କ୍ରିକେଟ ଦେଖିବା ପାଇଁ ମଧ୍ୟ ଯାଇଥିଲେ, ସେମାନେ ଯେତେବେଳେ ସୁନ୍ଦରଗଡ଼ ଅଞ୍ଚଳକୁ ଆସୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ମଧ୍ୟ ବ୍ୟାପକ ଯେଉଁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ କିଛି ସ୍ୱାସ୍ଥ୍ୟ ବିଗିଡ଼ିଲେ ତାଙ୍କୁ ତୁରନ୍ତ ନେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଟେଷ୍ଟ କରାଯାଉଛି ଏବଂ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଉଛି। ନିଶ୍ଚିତ ଭାବରେ ସାଗର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଯେଉଁମାନେ ରହିଛନ୍ତି ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି ସବୁଠୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଯେହେତୁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଏଗୁଡ଼ିକ, ହୁଏତ ଛତିଶଗଡ଼ରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ, ଆଉ କିଭଳି ଭାବରେ ଜିଲ୍ଲାରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଆଉ ସଙ୍ଗୀନ ସ୍ଥିତି ଦେଖାଯିବ ନାହିଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଏହା ସହିତ ଯେଉଁମାନେ ଜନସାଧାରଣ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ
पूरा कड़ाकड़ी नियम किभली पालन करा जिबो सेती पई मध्ये सतर्कता करा जाउची जे चित्र आमे देखुतिले अनेक स्थान रे लोक अमानिया होचंती किंतु एमिती किछि चित्र मध्ये आसुथिला जोटी जिला प्रशासन तत्परता देखौची एवं कड़ा चेकिंग करूची लोक माने सचेतन अछंती मास्क पिंदिचंती ये सब दृश्य आसे पहुचे किंतु आ भितरे जेतेबेले संक्रमण कथा आसुची समस्तंकु सचेतन होबार आवश्यकता रहिची आमे सचेतन हेले संक्रमण रो चेन को आमे भागी परबा समय सरची वर्तमान रो बिग ब्रेकिंग को एठ रखछु नमस्कार।